ଜଗନ୍ନାଥ ମନ୍ଦିର ଉପରେ କୌଣସି ପକ୍ଷୀ କାହିଁକି ଉଡ଼ନ୍ତି ନାହିଁ? ଏହା ପ୍ରଭୁଙ୍କ ଚମତ୍କାର ନା ଆମ ପୂର୍ବପୁରୁଷଙ୍କ ବୈଷୟିକ ଜ୍ଞାନ? ଏହି ମନ୍ଦିରକୁ ଦ୍ୱାଦଶ ଶତାବ୍ଦୀରେ ରାଜା ଅନନ୍ତ ବର୍ମନ ନିର୍ମାଣ କରିଥିଲେ। ମନ୍ଦିରର ଶିଖର ପାଖାପାଖି 214 ଫୁଟ ଉଚ୍ଚ ଏବଂ ଏହା ଉପରେ 2200 କିଲୋର ନୀଳଚକ୍ର ଶୋଭା ପାଉଛି। ଏଥିରେ କୌଣସି ସିମେଣ୍ଟ ବ୍ୟବହାର ହୋଇନାହିଁ, ବରଂ ପୁରା ମନ୍ଦିର ଇଣ୍ଟରଲକିଂ ପଦ୍ଧତିରେ ନିର୍ମିତ। ମାନେ ପଥରଗୁଡ଼ିକୁ ଏମିତି କଟାଯାଇଛି ଯେ ସେଗୁଡ଼ିକ ପରସ୍ପର ସହ ଛନ୍ଦି ହୋଇ ନିଜେ ନିଜର ଭାର ସମ୍ଭାଳି ପାରୁଛନ୍ତି। ମନ୍ଦିରର ଗଠନରେ ଖୁବ୍ ଉନ୍ନତ ଲୋଡ୍ ଡିଷ୍ଟ୍ରିବ୍ୟୁସନର ପ୍ରୟୋଗ ହୋଇଛି। ମନ୍ଦିର ତଳ ଭାଗ ପ୍ରଶସ୍ତ, କିନ୍ତୁ ଯେତେ ଉପରକୁ ଯିବେ, ଏହାର ଗଠନ ସେତେ ହାଲୁକା ଓ ସରୁ ହୋଇଯାଇଛି। ଏହି କାରଣରୁ ଏହା ଅନେକ ଶତାବ୍ଦୀ ଧରି ମଜବୁତ ହୋଇ ଠିଆ ହୋଇଛି। ଶିଖର ବକ୍ରାକାର ଓ ସରୁ ହୋଇଥିବାରୁ ଏହା ପବନର ଦିଗକୁ ମୋଡ଼ିଦିଏ। ସେଥିପାଇଁ ମନ୍ଦିରର ପତାକା ପବନର ଓଲଟା ଦିଗରେ ଉଡ଼ିଥାଏ। ମନ୍ଦିରର ତଳ ଗଠନ ଏତେ ଶକ୍ତ ଯେ ଏହା ଭୂକମ୍ପ ସମୟରେ ମଧ୍ୟ ମନ୍ଦିରକୁ ସୁରକ୍ଷିତ ରଖେ। ଏବେ ପ୍ରଶ୍ନ ଆସେ, ମନ୍ଦିର ଉପରେ ପକ୍ଷୀ କାହିଁକି ଉଡ଼ନ୍ତି ନାହିଁ? ଏହାର ସିଧା କାରଣ ହେଲା, ଏହାର ଶିଖର ଉପରକୁ ସରୁ, ବକ୍ରାକାର ଏବଂ ଧାରୁଆ କୋଣ ଭଳି ତିଆରି ହୋଇଛି। ଯେତେବେଳେ ସମୁଦ୍ର ପଟୁ ଆସୁଥିବା ତେଜ ପବନ ଏହି ଶିଖରରେ ବାଡ଼େଇ ହୁଏ, ସେତେବେଳେ ତାହା ସିଧା ନଯାଇ ଉପରକୁ ଉଠିଯାଏ ଏବଂ ଶିଖର ଚାରିପଟେ ଏକ ଅଶାନ୍ତ ବାୟୁମଣ୍ଡଳ ସୃଷ୍ଟି କରେ। ଏହି ଅଞ୍ଚଳରେ ପବନ ପ୍ରତି ମୁହୂର୍ତ୍ତରେ ନିଜର ଦିଗ ବଦଳାଇଥାଏ। ପକ୍ଷୀମାନଙ୍କୁ ଉଡ଼ିବା ପାଇଁ ସ୍ଥିର ଓ ସମାନ ବାୟୁ ଚାପ ଦରକାର, କିନ୍ତୁ ମନ୍ଦିର ଶିଖର ଉପରେ ସୃଷ୍ଟି ହେଉଥିବା ଏହି ଘୂର୍ଣ୍ଣି ପବନ ସେମାନଙ୍କ ପାଇଁ ଅତ୍ୟନ୍ତ ଅସୁରକ୍ଷିତ ହୋଇଥାଏ। କମେଣ୍ଟସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।